ଶଳା ତମ ଧନ ନା ତମ ବାପା ଧନ ଖାଉଛୁ ବେ ଶଳା ଆମ ସରକାର ଆମକୁ 5 ଟଙ୍କିଆ ଭାତ ଡାଲମା ଫୁଲ ପେଟେ ଖାଇବାକୁ ବିଲ୍ ପାସ୍ କରୁଛନ୍ତି। ବେ ଶଳା ତମେ ତ ଡଙ୍କି ଧରିବା ଲୋକ, ଥରେ 2 ଥର ହଉ କି 5-7 ଥର ହଉ, ବେ ଶଳା ତମକୁ କାହିଁ ଏତେ ବାଧୁଛି? ତମ ଗୋଷ୍ଠୀ ତମର କଣ ଖଟା ଉପରେ ଏତେ ମାଡ? ତମ ଭଳି ସୁନ୍ଦରୀ ମାନଙ୍କର ସବୁ କଥାରେ ଏମିତି ଦୁର୍ବଳତା ରହିବା ଉଚିତ। ଘରେ ଆମ୍ବୁଲ ଅଛି ଚଳିବ। ଭାରି ଖଟା। ଭେରାଇଟି ମାଲ ଆଣେ। କୋଉଦିନ ଆମ୍ବୁଲ ଖଣ୍ଡେ, କୋଉଦିନ ଶୁଖୁଆ ପୋଡା, କୋଉଦିନ ମାଛ ଗୋଟେ ପିସ୍। ମାନେ ସରକାରୀ ସହିତ ବେସରକାରୀ ପଞ୍ଚ କରିଦେଲେ ବଢି ଯାଇଲା। ଭାତ ଡାଲମା ଦେଲେ ସପ୍ତାହକୁ ଥରେ ଚିକେନ ଝୋଳ ଟିକେ ଦେବେନି? ମାତ୍ର 4 ଖଣ୍ଡ ଲେଗ ପିସ୍, ଖଣ୍ଡେ କରାଟ ବାସ୍। ଯୋଜନା ପ୍ରସ୍ତୁତ କର। ଯୋଜନା କଲେ ଆମର ଗୁଜୁରାଟ ଇଣ୍ଡିଆ ଅଫିସର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ। ଆଉ ଦରକାର ପଇଲେ ଗୋଟେ ଆନ୍ଦୋଳନ କରିବି। ତମ ନାଁ କଣ? ଆଚ୍ଛା, ତମେ କଣ ମୁଖ୍ୟମନ୍ତ୍ରୀଙ୍କ ପାଖାପାଖି ଲୋକ? ପାଖାପାଖି ମାନେ ଖୋଦ ଧର୍ମଶାଳୀ। ଚ୍ୟାନେଲିଂ, ତମେ ଯୋଉ ରେଟ୍ରେ ବାତ୍ୟା କଲଣି ମୋର ଆଉ ଛପର ରହିବ ନାହିଁ। ଆସ ପାଖାପାଖି ଭିତରେ ବସି ଆମ 2 ଜଣଙ୍କ ମିଳିତ ଉଦ୍ୟମରେ ଗୋଟେ ଯୋଜନା ପ୍ରସ୍ତୁତ। ପାଣି ପୁରେଇ ଦେଇଛି ତୁ? ମୁଁ କହୁଛି ଡାଲମା କାହିଁକି ପତଳା ଲାଗୁଛି? ହଉ ହେଲା, ଆଉ ଇଏ ଶଳା ଡାଲି ଟଙ୍କାକୁ ମାରିଦେଲେ ଆଉ କଣ? ଆଜି ଗୋଟିଏ ଦିନ ଚଳେଇବା, କାଲି ଯଦି ଡାଲମା ପତଳା ଲାଗେ ଶଳାଙ୍କ ନାଁରେ କମ୍ପ୍ଲେନ ଦିଆଯିବ। ହାରେ ଭୋଟ ଦବୁ, ଶଳା ପତଳା ଡାଲମା ଖାଇବୁ? ଚଲେଇଛ ପାଲା ଶଳା ଗଭର୍ଣ୍ଣମେଣ୍ଟ ଧନ ଶଳା ତମର କଣ ହଉଛି ରେ? କିଏ ଇଏ ମୋ ପୁଅ ତ? ଏଠି କଣ କରୁଛୁ? ବାପା ତମେ ଯୋଉଥିପାଇଁ ଆଇଛ ମୁଁ ବି ସେଇଥିପାଇଁ ଆଇଛି। ବାପା, ଏ ଯୋଉ ସରକାର 5 ଟଙ୍କିଆ ଭାତ ଡାଲମା ଦବା ଦିନ ଠାରୁ ତମେ ତ ଆଉ ଘରେ ରୋଷେଇ କରୁନ। 5 ଟଙ୍କା ଧରେଇ ଦେଇ ମତେ ଯାହା କହୁଛ ଫୁଲ ପେଟେ ଭାତ ଡାଲମା ନ ଦେଇ ଆସିବୁ। ଆଉ ମୁଁ ଜାଣିପାରୁଛି ମୋ ପୁଅ ଏତେ କାଇଦା ପାଇଛି ଆଉ କଣ? ବାପା, ଡାଲମା ଭାତ 11:30 ଆରମ୍ଭ, ତୁ 10ଟାରେ ଆସିକି ପହଞ୍ଚିକି ଟିକେଟ କରିବୁ, ବୁଝିଲ? ଘରେ ଆମର ଚୁଲି ଚଳିବନି। ବାପା, ଲେମ୍ବୁ ଲଙ୍କା ଆଣିଛୁ ନା ନେବୁ? ବାପା, ଆମ୍ବୁଲ ଆଣିଥିଲି, ହେଲେ ତାକୁ ଦେଇଦେଲି। ଲେଡିଜ କିଏ କିଏ? ଗଲୁ ମୋ ପାଇଁ ଟିକେ ପାଣି ଆଣିବୁ ଯା। ବାପା, ତାକୁ ଛୁଅନା, 440 ହେଇଯିବ। ମୁଖ୍ୟମନ୍ତ୍ରୀଙ୍କ ଧର୍ମଶାଳୀ। ମୁଖ୍ୟମନ୍ତ୍ରୀଙ୍କ ଶାଳୀ ତ? ନମସ୍କାର କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ଶାଳୀ ତ? ଆଉ ଭଲ କଣ ନା କି ଚେଚିସି ଚେଚିସି ଏକା ରାଜଧାନୀ କ୍ୱାଲିଟି ମାଲ। ଆଉ ମୁଖ୍ୟମନ୍ତ୍ରୀଙ୍କ ଶାଳୀ ତ? ଆଉ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯିବା ଆସିବା କରୁଥିବ, ଟିଭି ଟପ ଖାଦ୍ୟ ଖାଉଥିବ, ହୋଟେଲରେ ରହୁଥିବ। ମୁଖ୍ୟମନ୍ତ୍ରୀଙ୍କ ଶାଳୀ ତମେ ଗରିବଙ୍କ 5 ଟଙ୍କିଆ ଡାଲମା ଭାତ ଖାଉଛ?
ଡାଲମା ଭାତ ତୁ ସେପଟେ ଦିଆ ହଉଛି ତମେ ଇଏ ବସ ପଛପଟେ ବସିକିରି ଏମିତି କହୁଛ ଗୋଟେ ଯୋଜନା ପ୍ରସ୍ତୁତ କରୁଥିଲୁ। ତମେ କି ଯୋଜନା ପ୍ରସ୍ତୁତ କରିବ ରାଜଧାନୀରେ ବଡ ବଡ ଅଫିସର ଅଛନ୍ତି ସେମାନେ ଯୋଜନା ତିଆରି କରୁଛନ୍ତି ଫଳପ୍ରଦ ହଉଛି ସେ କଥା ଅଲଗା। ତମେ ସବା ଖରାରେ ଠିଆ ହେଇକି 5 ଟଙ୍କାରେ ଡାଲମା ଭାତ ଖାଇବା ଲୋକ ତମେ କି ଯୋଜନା କରିବ? କଥା କହିବି ବାପା ଇଏ ଭାତ ଡାଲମା ସହିତ କେମିତି ଦେଶୀ ଗୁଆ ଘିଅ ଟିକେ ମିକ୍ସ ଭେଜ କରି ଟିକେ ଅଣ୍ଡା ଗୋଟେ ମାଛ ଗୋଟେ ପିସ୍ ଖାସି ମାଂସ 2 ପିସ୍ କୁକୁଡ଼ା ଝୋଳ ଟିକେ ଏସବୁ କେମିତି ଆଡ୍ କରାଯିବ ସେଇ ଖସଡ଼ା ପ୍ରସ୍ତୁତି ହେଇ ସରକାରଙ୍କୁ ଯୋଜନା ପତ୍ର ଦିଆଯିବ। ମୁଁ ଜାଣିପାରୁଛି ଜଣେ ଆଉ ମୋ ପୁଅ ଏତେ ବାଟ ଆଗେଇଲାଣି ଆଉ ଡାଲମା ସଂଖ୍ୟା ଅବଶ୍ୟ ମୁଖ୍ୟମନ୍ତ୍ରୀ ଯୋଉଠିକି ଯାହା କହୁଛନ୍ତି ଓଡ଼ିଶା ଭିତରେ ମୁକାବିଲା କରୁଛନ୍ତି ସବୁ ଠିକ୍ ଠାକ୍ କରୁଛନ୍ତି ପାଇଖାନା ଆଉ ବାହାରକୁ ଝାଡ଼ା ଯିବାକୁ ପଡୁନି ନା ସପୋଗାମୀ କିନ୍ତୁ ଗୋଟିଏ ଜିନିଷ ଦେଇପାରୁନାହାନ୍ତି। ବାପା କାନ୍ଦୁଛୁ କାହିଁକି ତୋ ଦୁଃଖ କଥା କଣ ପ୍ରକାଶ କର। ଯୋଉ ନାରୀ ବାବକରେ ଛୁଆ ପିଲା ହଉନାହାନ୍ତି ଗୋଟେ ଗୋଟେ ଛୁଆ ଦେବେ ଆ ପାଇଁ ବି ଗୋଟେ ଯୋଜନା ପ୍ରସ୍ତୁତ ହବ। ହେଇଟି ବାପା ସରକାର ଖାଲି ମୋ ଯୋଜନାଟାକୁ କାର୍ଯ୍ୟକାରୀ କରିଦେଲେ ଇଏ ଘରେ ଘରେ ତା ଛୁଆ ବଣ୍ଟା ହବ। କି ଯୋଜନା କରିବୁ କି ଯୋଜନା କରିବୁ? ଆମର ଯେମିତି ଷଣ୍ଢ ଫାର୍ମ ଯୋଜନା ଅଛି ଇଏ ସେମିତି ଗୋଟେ ନୂଆ ପ୍ରଡକ୍ସନ ଯୋଜନା। ଯେତେକ ବେକାରୀ ଅଭିହାରୀ ଯୁବତୀ ଅଛନ୍ତି ସେମାନଙ୍କୁ ଚୁକ୍ତି ଭିତ୍ତିକ ଠିକା ନିଯୁକ୍ତି ଦିଆଯିବ। ମନେ କର ଦିଆଗଲା ତାପରେ ସେମିତି ଯେତେକ ବେକାର ଅବାଡୁଆ ଯୁବକ ଅଛନ୍ତି ସେମାନଙ୍କୁ ଚୁକ୍ତି ଭିତ୍ତିକ ଠିକା ନିଯୁକ୍ତି ଦିଆଯିବ। ମାନେ ଗୋଟେ ପ୍ରଡକ୍ସନ କେନ୍ଦ୍ର ଖୋଲାଯିବ। ସେମିତି ତମେ ଗାଈ ରୋଲ କଲେ ଆମେ ଷଣ୍ଢ ରୋଲ କରିବୁ ଦୁର୍ବଳତା ବଢିବ। ଯୋଉ ଯୋଡ଼ି ଯେତେ ପ୍ରଡକ୍ସନ ବଢେଇଲା ତା ଚାକିରି ସେତେ ଶୀଘ୍ର ପରମାନେଣ୍ଟ ହେଇଯିବ। ପିଲା ପିଛା ମଜୁରୀ ଧାର୍ଯ୍ୟ କରାଯିବ। ବାପା ଧର ଛୁଆ ଜନ୍ମ ହେଇଗଲେ ଛୁଆ ବଣ୍ଟା ବିନ୍ତି କେମିତି ହେବେ? ବାପା ଯୁଗ କୋଉଠି ଆଗେଇଲାଣି ତୁ ସେଇଠି ଅଛୁ ତଳେ ଯାହାର ଏପିଏଲ ବିପିଏଲ ସିପିଏଲ କାର୍ଡ ଅଛି ସେମାନଙ୍କୁ ସବସିଡି ଦିଆଯିବ। ଆଉ ଯାହାର ନାହିଁ ସେମାନେ ମାର୍କେଟ ରେଟ୍ରେ କିଣିବେ। ଆଧାର କାର୍ଡ ତ ସମସ୍ତଙ୍କର ଅଛି। ବୁଝିଲ ଚାମାଲି ଆହୁରି ଭଲ ଭଲ ଯୋଜନା ଅଛି। ଆସ ଭିତରେ ବସି ଆମେ ଖସଡ଼ା ପ୍ରସ୍ତୁତ କରିବା। ଯୋଜନା ତିଆରି କରିବାରେ ମୁଁ ଯେତିକି ପାକଳ ସିଏ ସେତିକି କଷି। ଆଉ ସିଏ କହିବ ଖାଲି କଥା କହିବ କାମ ତା ପାଖରେ କିଛି ନାହିଁ। ମୁଁ ଯୋଜନା ତିଆରି କରି ମାନେ 5 ମିନିଟ୍ ଆରମ୍ଭ ହେଇକି 10 ମିନିଟ୍ରେ ସରିବ। ମୋ ଯୋଜନା 1 ନମ୍ବର ଯୋଜନା। ଆସ ମୋ ସାଙ୍ଗରେ ଆସ। ବାବା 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 দুর্বলতা বড়াইকি কিছু লাভ নাই। আস সাথী হইকি দুর্বলতা বড়াইব যোজনা তৈরি হব। মো পুଅର শতবার্ষিক যোজনা মোর 10 মাসিক যোজনা। মো যোজনার ফেলুর নাই। নিয় এইটা রখ যেতিকি দুর্বলতা বড়ুছি এই অয়েলକୁ ଟିକେ মালিশ করদেলে দুর্বলতা প্রবলরু প্রবল মাত্রারে বড়ি। ঘଣା ভঙা ভমଣାକୁ ঘଣା টাকা তম্প ବାବଦରେ ମୁଁ ଭାରି ହୁସିଆରି। କଥାର ଅଛି ପଞ୍ଜାବୀର ଯାଏ ଦାଢିରେ ବଙ୍ଗାଳୀର ଯାଏ ଶାଢୀରେ ଓଡ଼ିଆଙ୍କର ଯାଏ 2 ଗୋଡିଆ ଗାଡିରେ। ସକାଳେ ଉଠିକିରି ମୁଁ ଗରମ ଚା କପେ ପିଇ ଦେଇକି ବସିକି ପେପର ପଢେ।
ଲୋକମାନେ ଆଗ ପଟରୁ ପଢନ୍ତି, ମୁଁ କିନ୍ତୁ ପଛପଟୁ ପଢେ। ଜାପାନୀ ବାଲା କଣ ବାହାର କଲେ, ଚାଇନା ବାଲା କଣ ବାହାର କଲେ, ପାକିସ୍ତାନୀ ବାଲା କଣ ବାହାର କଲେ, ଏବେ ଆମ ଇଣ୍ଡିଆ ବାଲା ବାହାର କରିଛନ୍ତି ଏଇ ଚାନ୍ଦିନୀ ଅଏଲ। ଇଏ ଖାଣ୍ଟି ଚରମୂଳିରେ ତିଆରି। ୟାକୁ ନେଇକିରି ଗୋଡ ପାଖରୁ ମୁଣ୍ଡ ଯାଇ ଟିକେ ମାଲିସ କରିଦେଲେ ଦୁର୍ବଳତା ପ୍ରବଳରୁ ପ୍ରବଳ ମାତ୍ରାରେ ବଢିବ, ରୁମ ମୂଳ ଟାଙ୍କୁରେ ଉଠିବ, ସମ୍ଭାଳି ପାରିବୁନି। ଗୋଟିଏ ଯୋଜନାରେ ଫଳବତୀ। ବଡି ଦେଖେଇଲେ ମୁଁ ଟିକେ ମାଲିସ କରିଦିଏ। ମାଇଲା ମାତ୍ର ତ ବଡି ଦେଖେଇବ, ଛଡ଼ା ଯିବ କୁଆଡେ? ଏଠି କେହି ନାହାନ୍ତି ତ। ଦେଖିବା ୟା କାମ କେମିତି ଅଛି, ପରଫେକ୍ଟ କାମ କେମିତି, କାମ ଠିକ ଅଛି କି ନାହିଁ, ପରଫେକ୍ଟ କାମ ଅଛି କି ନାହିଁ ଦେଖିବା। ହାତ ଦେଖ, ହାତରୁ ଟେଷ୍ଟ କରିବା। କି କାମ ଇଏ ଏକ ନମ୍ବର କାମ। ଦେଖିବା ଆଉ ଗୋଟେ ହାତ, କି କାମ ଇଏ। ସହର ଉପକଣ୍ଠର ତଳିଆ ଅଞ୍ଚଳରେ ସେକ୍ସ ରାକେଟ ଚାଲିଛି। You are under arrest ବନମାଳିଗଡ଼ ନାଇ। ଇଏ ବିହାରୀ ପୁଲିସ କୋଉଠୁ ଆଇଲା ଭାଇ? ଇଏ ଥାନା ସାର୍ଙ୍କୁ ତ ମୁଁ ଥାନାରେ ଦେଖି ନାହିଁ। ସାର୍ ଆମେ ଗୋଟେ 10 ମାସିକ ଯୋଜନା କରୁଥିଲୁ ସାର୍। ଆମ ଗେଣ୍ଡା ସରକାର ସବୁ ଦେଲେ, ଘରେ ଘରେ ଛୁଆ କେମିତି ବଣ୍ଟାଯିବ ସେଇ ଯୋଜନାରେ ଆମେ ଗୋଟେ ରିହର୍ସାଲ କରୁଥିଲୁ ସାର୍। ସାର୍ ଏ କଥା କହିକି ତାମାନେ ଥାନାରୁ ସାର୍ ଆଇଛନ୍ତି, ଇଏ ଦୁର୍ବଳତା କମେଇ ଦେବେ। ଦୁର୍ବଳତା କମେଇ ଦେବେ। ଇଏ ତ ଶଳା ତେଲର କମାଲ କମିବ କେମିତି? ପଇସା ଗୁଡାକ ବେକାର ଗଲା। ସାର୍ କେତେ ନେବେ, କେତେ ମାଲ ନେବେ କୁହନ୍ତୁ? ଏ କେସଟାକୁ କେତେ ନେବେ? ବୃଦ୍ଧ ବୟସରେ 16 ବୟସୀ ଯୁବତୀ ସହିତ ପ୍ରେମ କରି ସାରିଲା ପରେ ତୁ ପୁଲିସ କି ଲାଞ୍ଚ ଯାଚୁଛୁ? ନାଇଁ ସାର୍, ପଇସା ଅଭାବ ନାହିଁ, କେତେ ନେବେ କୁହନ୍ତୁ? ଏସବି ସାର୍ ତୋର ସବୁ ଇଲିଗାଲ କଥା ଜାଣିଗଲେଣି। ବର୍ତ୍ତମାନ ମୋ ସହିତ ଥାନାକୁ ଚାଲ। ବର୍ତ୍ତମାନ ଯିବୁ ନା? ଏସବି ସାର୍ ମୁଁ ଫୋନ କରିବି। ପଇସା ଗୁଡାକ ବେକାର ଗଲା ଭାଇ। ଚାମେଲି ମୁଁ ହଉଛି ଆଦିତ୍ୟ ଜଗଦେବ ଲୋକ। ମତେ 2 ଘଣ୍ଟା ଥାନାରେ ଟିକିଲା ବସିଛ। ସାର୍ ଗୋଟେ କଥା କହିଥାନ୍ତି। କଣ? ନା କିଛି ମାଇଣ୍ଡ ମାନେ ମନେ କିଛି କରିବେନି ତ? ନା କହୁନ, କହ ମନ ଭିତରେ କଥା କହ। ମତେ 10 ମିନିଟ୍ ସମୟ ଦିଅନ୍ତୁ ସାର୍। ହେଇପାରିବନି। କଥା ଟିକେ ଶୁଣନ୍ତୁ, 10 ମିନିଟ୍ ମତେ ସମୟ ଦିଅ। ହେଇପାରିବନି। ମୁଁ ଯିବି ସାର୍, 10 ମିନିଟ୍ ହେଇପାରିବନି। ଖାଲି ହାତର ଟିକେ ଘଷିଛି ଆଉ। ହେଲେ ପଇସା ବାଲା ଲୋକ ବାପକୁ ରୋଷେଇ ପୁଅକୁ ଫସେଇ ଦିଏ, ତାହେଲେ ମତେ 5 ଟଙ୍କା ଡାଲମା ଭାତ ଖାଇବାକୁ ପଡିବନି। ପୁଲିସ ଡ୍ରେସ୍ ଆସି ନଥିଲେ ମୋ ବାପା ତତେ ଛାଡିଥାନ୍ତା କେମିତି? ଭାଇ ତମ ବାପା ଦେଖିଲା ଏମିତି ତେଲ ଘଷିଲେ ଯେ ଖାଲି ହାତରୁ ଗନ୍ଧ ବାହାରୁଛି। ବୁଢା ଦିନକୁ ଟେନସନ ବଢେଇବା ପାଇଁ 36 ପ୍ରକାର ମେଡିସିନ ଖାଉଛି, ଦୋକାନରେ ତେଲ ବି ରଖେଇ ଦଉନି। ତମ ବାପା କାନ୍ଦୁଛୁ କାହିଁ କାନ୍ଦୁଛୁ କନି? ମୋ ବାପାର ଆଉ ନାହିଁ ବେ। ମୋ ବାପା ବକ୍ସରେ ପୁରା କଳିଙ୍କି ଲାଗିଲାଣି। ଯେତେ ତେଲ ଦେଲେ ବି ବେରିଙ୍ଗି ଆଉ କାମ କରୁନି। ତମେ ନା ବହୁତ ହ୍ୟାଣ୍ଡସମ୍। ଆଉ ତମେ କଣ କମ କି?
ତମେ ତ ପୁରା ରାଜହଂସ ମତକ ପରି ଦେଖାଯାଉଛ। ତମକୁ ଦେଖି ମୋ ଦୁର୍ବଳତା ବଢିଲାଣି। ରୁହ ଇଏ 5 ଟଙ୍କିଆ ଡାଲମା ଭାତ ଆମ ପ୍ରେମକୁ ବଢେଇ ଦେଲା। ସରକାରଙ୍କୁ ମୋର ଧନ୍ୟବାଦ। 5 ଟଙ୍କିଆ ଡାଲମା ଭାତ ଖାଅ, ପ୍ରେମ କର। पाखर था दूर था सतर था मिछर था साथी रे साथी दिन राति मो साथी रे साथी दिन राति मते खाली भल पा खाली भल पा खाली भल पा पाखर था दूर था भल पाइबा तथरिया रंभा तोरी पाखर सोरे हर था मर था हसर था हर था पाखर था दूर था तुम सखीरे बही जाए मत हारे बही जाए मत
সাথীরে সাথী কি দিন রাতি মো সাথীরে সাথী কি দিন রাতি মতে খালি ভালো খালি ভালো ঘর থা দূরে থা বেশি ভালো পাউছি পাউছি তোতে রে প্রিয়া রে প্রিয়া রে প্রিয়া রে প্রিয়া রে ভুলনে भी ভুলিবনে এ জীবনে মতে রে ভুলনে भी ভুলিবনে এ জীবনে মতে রে ভাবিনি কেবে তোলা ধরিনি কেবে হাসিনি এমিতি সময় বেশি পাখি রখিছি তাতে রে প্রিয়া রে
जाने न कलु की मिया জীবন দিয়েছি দিয়েছি তোতে প্রিয়া রে প্রিয়া রে ভুলি ভুলি এ জীবনে মতে রে কাহি কিলো রাতিরে কিয়ে রাতিরে কিয়ে রাতিরে কিয়ে রাতিরে কিয়ে কালি রাতিরে কিয়ে বিলরে মোরা পুরে দিলা গোজু কালি রাতিরে কিয়ে বিলরে মোরা পুরে দিলা গোজু হুরু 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 হুরু
हुर्र हुर्र सार पानी देइथिली रोइथिली तोली तोली मोरा खाई देई करूची पकुली सार पानी देइथिली रोइथिली तोली तोली मोरा खाई देई करूची पकुली चुपकिना मोरा आखि बुझी देली पात बाहरू काहे किलो काले खोलू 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 काले खोलू खोलू आलू पुड़ी बाहर बसालू काले खोलू खोलू आलू पुड़ी बाहर बसालू हुरु हुरु हुर्र हुरु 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 छाती है